ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା। ସ୍ୱାମୀ ସ୍ତ୍ରୀକୁ ଭିଡିଓ କଲ୍ କରି କହିଲା, ତମେ ବହୁତ ସୁନ୍ଦର ଦିଶୁଛ। ଏଥର ସ୍ତ୍ରୀ କହିଲା, thank you. କହିଲ ଦେଖି ମୁଁ କେତେ ସୁନ୍ଦର ଦିଶୁଛି? ଏଥର ସ୍ୱାମୀ କହିଲା, ତମେ ପୁରା ରାଜକୁମାରୀ ପରି ଦିଶୁଛ। ଏଥର ସ୍ତ୍ରୀ କହିଲା, thank you so much. ହେଲେ ଟିକେ ଶୁଣ, ଏବେ ତମେ କଣ କରୁଛ? ଏଥର ସ୍ୱାମୀ କହିଲା, ଖାଲି ବସିଥିଲି ତ ଭାବିଲି ଚାଲ ଟିକେ ମଜାକ କରିଦବା। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ଚଙ୍ଗୁ କହିଲା, ତୁ କଣ ଟେନସନ ଜଣା ପଡୁଛୁ? ଏଥର ମଙ୍ଗୁ କହିଲା, ସକାଳୁ ସକାଳୁ ଜଣେ ସ୍ତ୍ରୀ ଲୋକ ସାଥିରେ ମୋ ଝଗଡା ହେଇଗଲା, ଆଉ ସେ ମତେ ଧମକ ବି ଦେଇଗଲା। ଚଙ୍ଗୁ କହିଲା, କଣ ଧମକ ଦେଇଗଲା? ଏଥର ମଙ୍ଗୁ କହିଲା, ସେ ସ୍ତ୍ରୀ ଲୋକଟି କହିଲା, ଦମ ଅଛି ତ ଏକଲ ଆ। ମୁଁ ବୁଝିପାରୁନି ଶାଳୀ ଧମକ ଦେଇଗଲା ନା ଅଫର ଦେଇଗଲା। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ଚଙ୍ଗୁ କହିଲା, ଭାବୁଛି ପୃଥିବୀ ଛାଡି ମଙ୍ଗଳ ଗ୍ରହକୁ ପଳେଇବି। ଏଥର ମଙ୍ଗୁ କହିଲା, କିନ୍ତୁ କାହିଁକି ପଳେଇବୁ? ଏଥର ଚଙ୍ଗୁ କହିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପୃଥିବୀ ପାଇଁ ତ କିଛି କରନ୍ତି ନାହିଁ, ମୁଁ ଏଠି କାହିଁକି ରହିବି? Audio Jungle. ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ପୁଅ ଝିଅ ମଧ୍ୟରେ କଥାବାର୍ତ୍ତା। ପୁଅ କହିଲା, ତମ ବାପା ବାଣ ବେପାର କରନ୍ତି କି? ଝିଅ କହିଲା, ତମେ କେମିତି ଜାଣିଲ? ଏଥର ପୁଅ କହିଲା, କାହିଁକି ନା ତମେ ପୁରା ବମ୍ ପରି ଲାଗୁଛ।